ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳର ଗୋଟେ ରେସିପି ବନେଇବି। ମୁଁ ଆଜି ପୁର ଦିଆ ଗୋଟା ପୋଟଳ ତରକାରୀ ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ପୁରଦିଆ ଗୋଟା ପୋଟଳ ତରକାରୀ ପାଇଁ ମୁଁ ଏଠି 7ଟାରୁ 8ଟା ପୋଟଳ ନେଇଛି। ପୋଟଳର ଦୁଇପଟ ଯାକ ମୁଣ୍ଡକୁ କାଟିକି, ଉପର ସ୍କିନ୍କୁ ହାଲକା ହାଲକା ଭାବେ ଛଡ଼େଇକି, ପୋଟଳକୁ ଭଲ ଭାବେ ଧୋଇକି ନେଇଛି। ମୁଁ ପୋଟଳ ଭିତରୁ ମଞ୍ଜିକୁ ବାହାର କରିଦେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି କିଭଳି ଭାବେ ବାହାର କରିଦେଇଛି। ମୁଁ ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଧୀରେ ଧୀରେ ପୋଟଳର ଭିତରୁ ମଞ୍ଜିକୁ କାଢ଼ିଦେବି। ଏ ମଞ୍ଜିକୁ ଆମେ ଫୋପାଡ଼ିବାନି, ଆକୁ ଆମେ ୟୁଜ୍ କରିବା ପଛରେ। ପୋଟଳ ମଞ୍ଜିକୁ ଆମେ ଧୀରେ ଧୀରେ କାଢ଼ିବା, କାରଣ ପୋଟଳର ଗୋଟେ ପଟ ବନ୍ଦ ରହିବ ଆଉ ଗୋଟେ ପଟ ଖୋଲା ରହିବ। ମୁଁ ଏଠି ଗୋଟେ ପୋଟଳ ଭିତରୁ ମଞ୍ଜିକୁ ଭଲ ଭାବେ କାଢ଼ି ଦେଇଛି। ଦେଖିପାରୁଥିବେ, ତଳ ପଟ ପୋଟଳର ବନ୍ଦ ଅଛି। ଏମିତି ଭାବେ ମୁଁ ଆଉ ଗୋଟେ ପୋଟଳର ମଞ୍ଜିକୁ ଆପଣଙ୍କୁ ବାହାର କରିକି ଦେଖାଇ ଦେଉଛି। ମଞ୍ଜିକୁ ଆପଣ ଧୀରେ ଧୀରେ କାଢ଼ିବେ, ଜଲ୍ଦି ଜଲ୍ଦି କରିବେନି, ନହେଲେ ତଳ ପଟଟା ବି କଣା ହେଇଯିବ। ଆମେ ଏଇ ପୋଟଳର ଭିତରେ ପୁର ଦେବା, ସେଥିପାଇଁ ମଞ୍ଜିକୁ ଭଲ ଭାବେ କାଢ଼ିଦେବା। ମୁଁ ଏଠି ଆଉ ଗୋଟେ ପୋଟଳ ଭିତରୁ ମଞ୍ଜି କାଢ଼ି ଦେଇଛି, କିନ୍ତୁ ତଳ ପଟଟା ବନ୍ଦ ଅଛି, ଭିତର ଖାଲି ଅଛି। ପୋଟଳ ଭିତରେ ପୁର ଦେବା ପାଇଁ ଆମେ ମସଲା ବନେଇବା। ସେଥିପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଥିଲି, ତାକୁ ଏ ପକାଇ ଦେଇଛି। ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିଦେବି। ପିଆଜ ମୋର ସଫ୍ଟ ହେଇଗଲାଣି, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଆମେ ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା ଦରକାର ନାହିଁ। ଏଥିରେ ମୁଁ ହାଫ୍ ଚାମଚ ଅଦା ରସୁଣ ବଟା ଦେଇଦେଇଛି। ଆକୁ ମୁଁ ଭଲ ଭାବେ ଭାଜିଦେବି, ଯେମିତି ଅଦା ରସୁଣର କଞ୍ଚା ଗନ୍ଧ ପଳେଇବ। ମୁଁ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ମୁଁ ଏବେ ପୋଟଳ ଭିତରୁ ଯେଉଁ ମଞ୍ଜି ବାହାର କରିଥିଲି ପକାଇଦେବି, ଆଉ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ମୁଁ ପୋଟଳ ମଞ୍ଜିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ମୁଁ ଏବେ ଶୁଖିଲା ମସଲା ପକାଇଦେବି। ସେଥିରେ ମୁଁ ପକାଇଛି ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଚାମଚ ମିଟ୍ ମସଲା ପକାଇଛି। ଆପଣଙ୍କ ପାଖରେ ଯଦି ମିଟ୍ ମସଲା ନାହିଁ, ଆପଣ ଚିକେନ୍ ମସଲା ବି ପକାଇ ପାରିବେ। ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ଗୋଟେ ସିଝା ଆଳୁ ନେଇଛି, ଆକୁ ମୁଁ ଚକଡ଼ିକି ଦେଇଦେବି ଏଥିରେ। ମୁଁ ଏଠି ଆକୁ ଚକଡ଼ି ଦେଇଛି। ଏଥିରେ ଏବେ ମସଲାରେ ଆକୁ ଦେଇଦେବି। ଆପଣ ସିଝା ଆଳୁ ଜାଗାରେ ପନିରକୁ ବି ଦେଇପାରିବେ। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମିଟ୍ ମସଲା ପିଓର ଭେଜ୍ ଥାଏ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି, ଆଉ ଆକୁ ଥଣ୍ଡା ହେବା ପାଇଁ ରଖିଦେବି। ମୋର ମସଲା ଥଣ୍ଡା ହେଇଯାଇଥିଲା। ମୁଁ ଆକୁ ଗୋଟେ ବାଉଲରେ ନେଇଛି। ଆକୁ ମୁଁ ଏବେ ପୋଟଳ ଭିତରେ ଦେଇଦେବି। ମୁଁ ଦେଖାଇ ଦେଉଛି କିଭଳି ଭାବରେ ମୁଁ ଆକୁ ପୋଟଳ ଭିତରେ ଦେଇଛି। ଆମେ ଦାବି ଦାବିକି ବେଶୀ ମସଲା ପୋଟଳ ଭିତରେ ଦେବାନି, କାରଣ ଯେତେବେଳେ ପୋଟଳ ଭାଜିବା, ସେତେବେଳେ ପୋଟଳ ସ୍କୁଇଜ୍ ହେଇଯିବ ଆଉ ମସଲା ଗୁଡ଼ା ବାହାରକୁ ବାହାରିଯିବ। ମୁଁ ଦେଖାଇ ଦେଉଛି ଆଉ ଗୋଟେ ପୋଟଳ ଭିତରେ ମସଲାକୁ ଦେଇକି। ବେଶୀ କମ୍ ମସଲା ବି ପୋଟଳ ଭିତରେ ଦେବାନି। ଆମେ ହାଲକା ହାଲକା ପ୍ରେସ୍ କରି ପୋଟଳ ଭିତରେ ମସଲା ଦେବା। ମୁଁ ଏଠି ସବୁ ପୋଟଳ ଭିତରେ ମସଲା ଦେଇଦେଇଛି। ମୁଁ ଏଠି 2 ଚାମଚ ବେସନ ନେଇଛି। ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇଦେବି, ଆଉ ଅଳ୍ପ ଟିକେ ପାଣି ଦେଇ ବେସନର ଗୋଟେ ପେଷ୍ଟ ବନେଇବି। ପେଷ୍ଟକୁ ଆମେ ବେଶୀ ପାଣିଆ ବନେଇବାନି, ଆମେ ଟିକେ ଟିକେ ପାଣି ଦେଇ ପେଷ୍ଟ ବନେଇବା। ଏହାଦ୍ୱାରା ପେଷ୍ଟ ପାଣିଆ ହେବନି। ମୁଁ ଏଠି ବେସନର ପେଷ୍ଟ ବନେଇ ଦେଇଛି। ଦେଖିପାରୁଥିବେ, ପେଷ୍ଟ ପାଣିଆ ହେଇନି। ପୋଟଳର ଯେଉଁପଟ ସାଇଡ଼୍ ଆମେ ଆଳୁ ପୁର ପୁରେଇଥିଲେ, ସେପଟ ସାଇଡ଼୍କୁ ବେସନରେ ଆମେ ବନ୍ଦ କରିଦେବା। ଯଦି ଯେତେବେଳେ ଆପଣ ପୋଟଳ ମଞ୍ଜି କାଢ଼ୁଛନ୍ତି, ବାଇଚାନ୍ସ ଆପଣଙ୍କର ପୋଟଳ ଦୁଇ ପଟ ଯାକ କଣା ହେଇଯାଉଛି, ତାହେଲେ ଆପଣ ପୋଟଳର ଦୁଇ ପଟ ଯାକରେ ବେସନ ଏମିତି ଭାବେ ଦେଇକି ବନ୍ଦ କରିପାରିବେ। ପୋଟଳକୁ ଏଠି ଭାଜିବା ପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ଚାହିଁଲେ ପୋଟଳକୁ ଡିପ୍ ଫ୍ରାଏ ବି କରିପାରିବେ। ମୁଁ ଯେଉଁ କଡ଼େଇରେ ମସଲା ବନେଇଥିଲି, ସେଇ କଡ଼େଇରେ ମୁଁ ତେଲ ଦେଇ ପୋଟଳ ଭାଜିବା ପାଇଁ ରଖିଛି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ବି ନେଇପାରନ୍ତି। ପୋଟଳର ଯେଉଁ ପଟ ସାଇଡ଼ରେ ମୁଁ ବେସନ ଲଗେଇଥିଲି, ତାକୁ ମୁଁ ତଳ ପଟକୁ ରଖିଛି। ତାକୁ ମୁଁ ପ୍ରଥମେ ଭାଜିଦେବି। ଏହାଦ୍ୱାରା ବେସନର ଗୋଟେ କୋଟ୍ ହେଇଯିବ ଆଉ ପୋଟଳ ଭିତରୁ ମସଲା ବାହାରକୁ ବାହାରିବନି। ଆମେ ଲେଉଟେଇ ଲେଉଟେଇ ପୋଟଳକୁ ଭଲ ଭାବେ ଭାଜିବା। ଯଦି ଆପଣଙ୍କ ପୋଟଳ ଭିତରୁ ମସଲା ବାହାରକୁ ବାହାରୁଛି, ତା ମାନେ ଆପଣ ପୋଟଳ ଭିତରେ ଅଧିକ ମସଲା ଦେଇଛନ୍ତି। କାରଣ ପୋଟଳ ଯେତେବେଳେ ଭାଜି ହେଇଯିବ, ଟିକେ ସ୍କୁଇଜ୍ ହେଇଯିବ। ମୁଁ ଏଠି ପୋଟଳକୁ ଭଲ ଭାବେ ଭାଜି ଦେଇଛି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ମୁଁ ଏଥିରେ ଏବେ ମସଲା ବନେଇବି। ତେଲ ଗରମ ହେଲା ପରେ ମୁଁ ଏଥିରେ ହାଫ୍ ଚାମଚ ଚିନି ଦେଇଛି। ଚିନି ମୁଁ ଏଠି କଲର୍ ପାଇଁ ୟୁଜ୍ କରୁଛି। ତେଲରେ ଚିନି ଦେଲେ ତରକାରୀ କଲର୍ ବହୁତ ଭଲ ଆସିଥାଏ। ଏଥିରେ ମୁଁ ଏବେ ଗୋଟା ଗରମ ମସଲା ପକାଇ ଦେଇଛି। ଗୋଟା ଗରମ ମସଲାରେ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତିକୁ ଏମିତି ଛଡ଼େଇକି ପକାଇ ଦେଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ଜିରା ପକାଇଛି। ଚିନିକୁ ଭଲ ଭାବେ ମେଲ୍ଟ ହେବାକୁ ଦେବି। ଚିନି ମୋର ଏଠି ମେଲ୍ଟ ହେଇଗଲାଣି। ଏଥିରେ ମୁଁ ଏବେ ପିଆଜ ବଟା ଦେଇଦେବି। ମୁଁ ଏଠି 2 ଚାମଚ ପିଆଜ ବଟା ଦେଉଛି। ଆପଣ ପିଆଜ ବଟା ଜାଗାରେ ଗୋଟେ ପିଆଜକୁ କାଟିକି ବି ଦେଇପାରିବେ ତେଲରେ। ମୁଁ ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ମୁଁ ଏଠି ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଏଥିରେ ମୁଁ ଏବେ ଗୋଟେ ଚାମଚ ଅଦା ରସୁଣ ବଟା ଦେଇଦେବି। ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମୁଁ ମସଲାକୁ ଭଲ ଭାବେ କଷିଦେବି। ମୁଁ ଏଠି ମସଲାକୁ ଭଲ ଭାବେ କଷି ଦେଇଛି। ଏଥିରେ ମୁଁ ଏବେ ଗୁଣ୍ଡ ମସଲା ପକାଇଦେବି। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ମିଟ୍ ମସଲା ଏଠି ପିଓର ଭେଜ୍ ଅଛି। ଆପଣଙ୍କ ପାଖରେ ଯଦି ମିଟ୍ ମସଲା ନାହିଁ, ଆପଣ ଚିକେନ୍ ମସଲା ପକାଇ ପାରିବେ, ନହେଲେ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ପାରିବେ। ମୋ ମସଲା ଟିକେ ଶୁଖିଲା ଲାଗୁଥିଲା, ସେଥିପାଇଁ ମୁଁ ଏଠି କିଛି ପାଣି ଦେଇ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କଦୁକସ କରିକି ନେଇଛି। ଆପଣ ଚାହିଁଲେ କାଟିକି ନେଇପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ମୁଁ ଏବେ ମସଲାକୁ ଭଲ ଭାବେ କଷିଦେବି। ମୁଁ ଏଠି ମସଲାକୁ ଭଲ ଭାବେ କଷି ଦେଇଛି। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ମସଲାର କଲର୍ ବି ଚେଞ୍ଜ ହେଇଯାଇଛି। ଏଥିରେ ମୁଁ ଏବେ ପାଣି ଦେଇଦେବି। ଆପଣଙ୍କୁ ଯେତିକି କନସିଷ୍ଟାନ୍ସି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ଗୋଟେ କପ୍ କ୍ଷୀର ଦେଇଦେଉଛି। କ୍ଷୀର ଜାଗାରେ ଆପଣ ଗୋଟେ ଚାମଚ କାଜୁର ପେଷ୍ଟ ଦେଇପାରିବେ, ନହେଲେ 2 ଚାମଚ ଫ୍ରେଶ୍ କ୍ରିମ୍ ଦେଇପାରିବେ। କ୍ଷୀର କିନ୍ତୁ ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥାଏ। ତରକାରୀକୁ ଏବେ ମୁଁ ଭଲ ଭାବେ ଫୁଟିବା ପାଇଁ ରଖିଦେବି। ଆପଣ ଯଦି କାଜୁ ପେଷ୍ଟ କି ଫ୍ରେଶ୍ କ୍ରିମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆକୁ ପଛରେ ପକାଇବେ, ଏବେ ପକାଇବେନି। ମୁଁ କହିବି କେତେବେଳେ ପକାଇବେ। ତରକାରୀ ମୋର ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଭାଜିକି ରଖିଥିବା ପୋଟଳକୁ ଦେଇଦେବି। ତରକାରୀରେ ପୋଟଳକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବି। ଆପଣ ଯଦି ତରକାରୀରେ କାଜୁ ପେଷ୍ଟ କି ଫ୍ରେଶ୍ କ୍ରିମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ପୋଟଳ ପକାଇବାର 2ରୁ 3 ମିନିଟ୍ ପରେ ଆପଣ ଏଥିରେ କାଜୁ ପେଷ୍ଟ କି ଫ୍ରେଶ୍ କ୍ରିମ୍ ଦେଇପାରିବେ। ଆଉ କାଜୁ ପେଷ୍ଟ ଆଉ ଫ୍ରେଶ୍ କ୍ରିମ୍ ଦେଇକି ତରକାରୀକୁ ଭଲ ଭାବେ ମିକ୍ସ କରିଦେବେ। ମୁଁ ଏଥିରେ ଏବେ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇ ଦେଉଛି ଆଉ ହାଫ୍ ଚାମଚ ଗରମ ମସଲା ପକାଇ ଦେଉଛି। ତରକାରୀକୁ ମୁଁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବି। ମୁଁ ପୋଟଳକୁ ଭଲ ଭାବେ ଭାଜିକି ନେଇଛି, ସେଥିପାଇଁ ତରକାରୀରେ ପୋଟଳକୁ ବେଶୀ ସମୟ ସିଝେଇବା କିଛି ଦରକାର ନାହିଁ। 1ରୁ 2 ମିନିଟ୍ ହେଇଗଲାଣି। ମୋର ପୁରଦିଆ ଗୋଟା ପୋଟଳ ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ମୋର ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.